ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆରେ ଥିବେ। ତ ଆଜିର ବ୍ଲଗ୍ ସୁପର ଡୁପର ହିଟ୍ ହେବାର ଅଛି, କାହିଁକି ନା ଆଜି ସକାଳୁ ମୋତେ କାମ ଦେଇଦେଇଛନ୍ତି। ଚାଲନ୍ତୁ ଯିବା ଗ୍ରାଇଣ୍ଡର ଠିକ୍ କରି ବଲ୍ ଠିକ୍ କରି କଲେ ଝିଅ ସକାଳୁ ଉଠିକି ଖାଇ ପିଇକି ରେଡ଼ି, ମୁଁ ବି ଗାଧୋଇ ପାଧୋଇ ଖାଇ ପିଇକି ରେଡ଼ି, ଖାଲି ଯିବା ମାର୍କେଟ ଠିକ୍ କରିବା। ତାପରେ ଦେଖିବା ଝିଅ କ'ଣ କରୁଛନ୍ତି, ମାମା କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି, ଘରର ଫ୍ୟାମିଲିର ଭିଡ଼ିଓ ଆପଣଙ୍କ ସହିତ ପୁରା ଜବରଦସ୍ତ ସେୟାର କରାହେବ। ତ ଭିଡ଼ିଓରେ କଣ କରୁଛନ୍ତି ସେଠି ଦିଟା ବସିଛ ଇଆଡ଼େ? ଦେଖିଦେଲେ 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 ବାବା ବାବାଙ୍କୁ ଦେଖିଲ? ବାବାଙ୍କୁ ଦେଖିଲେ ଆଉ ହିରୋ, ଏ ହିରୋ ଟିକେ ହାଇ କରିଦିଅ ଇଆଡ଼େ ନେଇକି, ହାଇ ଟିକେ ହଉ, ହାଇ ଏମିତି ହାଇ ହାତ ହଲେଇ ହଲେଇ। କେଉଁ ସ୍କୁଲରେ ପାଠ ପଢୁଛ? ହାଇଟେ ବି ଜାଣିନ, ଲାଭ କ'ଣ, ହାଇଟେ ତ କରିପାରୁନ, କ'ଣ ତୁମେ ପାଠ ପଢୁଥିବ? ଆମ ଝିଅ ଦେଖିକି ହାଇ କରୁଛନ୍ତି ଇଆଡ଼େ, ସେ ଗଳି ପଡ଼ିବ, ଦେଖିକି ତାଙ୍କୁ ଧରିକି ବସିଥାଅ, ନହେଲେ ଏକଡ଼େ ତମେ ଥିବ ଏକଡ଼େ ସିଏ ଥିବେ, ସେ ଯାଇକି ତଳେ ଗଡ଼ୁଥିବେ। ନା ମାମା ମାମା ଇଆଡ଼େ, ଲଙ୍କା ଗଛ ଇଆଡ଼େ ଛିଡ଼େଇ ଦେଲେଣି, ଆ ଟିକେ ପଛକୁ ଆଣ ହାରି, ଚୁଇଁ ଭଣଜା ପଛକୁ ଆଣ ହାରି। ହଁ ମାମା, ଆଜିକାଲି କ'ଣ ଖାଇନ, ଦୁର୍ବଳ ହେଇଗଲଣି? ହଁ ବାଏ ଟିକେ କରିଦେଲ, ବାଏ ବାଏ, ବାବା ଚାଲିଲେ, ବାଏ ବାଏ ମାମା। ଓ ହିରୋଇନ, ବାଏ ବାଏ, ହଉ ତମେ ବସିଥାଅ ଆମେ ଚାଲିଲୁ, ବାଏ। ଆଜି ଫୁଲ ଚୋରି କଲେ ଧରା ପଡ଼ିଲାନି, ଫୁଲ ଚୋର ନାଇଁ କ'ଣ ହେଇଛି? ଧେରା ଯାତ୍ରା ଦେଖିଯିବ, ଯିବା କ'ଣ, ଏଇଟା ଗୋଟେ କଥା। ମୁଁ ଆସୁଛି, ହଁ ଲେଟ୍ ହବ ଦୁଇ ଘଣ୍ଟା। ହାଏ ବାଏ ଗୁଡ୍ ନାଇଟ୍ କାଇଁ କିଛି କହିନ? ଗୁଡ୍ ଇଭିନିଂ ସକାଳେ, ଗୁଡ୍ ମର୍ଣ୍ଣିଂ ନା ସକାଳେ, ଗୁଡ୍ ଇଭିନିଂ ତମେ ବୁଝିଲ, ପାଠ ସାଠ କରୁଥିଲ ନା ନାହିଁ, ଖାଲି କଲେଜ ଯାଇ ବୁଲୁଥିଲ। ହଉ ବାଏ ଟିକେ କରିଦିଅ, ହାଏ ନା ବାଏ, ଏଇଟା ଏଟା କୁଆଡ଼େ କାହାକୁ କରୁଛ? ଓକେ ଆସୁଛି, ତ ଚାଲନ୍ତୁ ଯିବା ଆମ ଫରାଇଟାକୁ ବାହାର କରିଦେବା, ତାପରେ ମାର୍କେଟ ସିଧା। ବାହାରି ଆଇଲା, ତ ସାଙ୍ଗମାନେ ଆସିକି ଘରେ ପହଞ୍ଚିଗଲୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ରେଡ଼ି କରିକି। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛନ୍ତି ବାରିପଟେ। ଆଉ କ'ଣ କରିବା ଏ ସୁନା ଧନ, ଏତେ କହିଲେ କ'ଣ ହବ, ବାବାରେ ଲାଗିଗଲା। ସ୍ପେସିଆଲ ବିନ୍ ଭଜା, ମାମା ଚାଲ ଦେଖିବା ଉପରେ ଭାଇ କ'ଣ କରୁଛନ୍ତି, ଚାଲ ସିଡ଼ିରେ ଯିବା ଉପରକୁ, ଉପରେ ଦେଖିବା ଭାଇ କ'ଣ କରୁଛନ୍ତି, ଠିକ୍ ଅଛି? ଚାଲ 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 ଚାଲ, ଆରେ ସବୁ କ'ଣ କହୁଛନ୍ତି ରେ, ଆମକୁ ଡାକୁନାହାନ୍ତି, ଭାଇ ଦେଖ ଏଠି କ'ଣ କରୁଛି, ଏକ୍ସରସାଇଜ କରୁଛି, ଦେଖ ଏଠି କ'ଣ କରୁଛି, କ'ଣ କରୁଛି, ସବୁ ବୁଲୁଛନ୍ତି ରେ, ଆମକୁ ଡାକୁନାହାନ୍ତି। ମାମୁଁ, ଏ ମାମା, ମାମୁଁ ଏଇଆଡ଼େ ଇଏ କୁକୁ, ଏଇଟା କୁକୁ,
ତ ଫାଇନାଲି ଫ୍ରେଣ୍ଡସ୍ ଛାତ ଉପରୁ ପଳେଇ ଆସିବେ, ଛାତ ଉପରେ ଟିକେ ଗୋଟେ ଥଣ୍ଡା ହେଇଛି ତ ଖରାପ ରହିଲେ ଟିକେ ଭଲ ଲାଗେ ତାଙ୍କୁ, ଟିକେ 5-10 ମିନିଟ୍ ଠିଆ ହେଇକି ପୁଣି ପଳେଇବା ତଳକୁ। ଆଉ ମାମା ବାଏ ବାଏ କରିଦିଅ, ମାମା ବାଏ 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 କରିଦିଅ। ଭାଇ ଆଇଲାଣି ଲୁଗାଫୁଗା ଶୁଖିବା ପାଇଁ, ତାଙ୍କୁ ଅନେଇଛନ୍ତି ଏଇଆଡ଼େ କୁକୁ କୁକୁ ସେ ଯିବ ଏଇ କଲ ତ ସକାଳୁ ଆଜି ବହୁତ ଥଣ୍ଡା ଲାଗୁଥିଲା କାହିଁକିନା ଟ୍ରେନ୍ ପଳେଇ ଆସିଥିଲା, ମାଇନସ୍ ମୁଁ ଖାଲି ଟ୍ରେନ୍, ଆଉ ଏବେ ଖରା ଜୋରରେ ହେଉଛି 8:30-9 ବାଜିଗଲାଣି, ତଥାପି ମାନେ ଶୀତଟା ରହୁଛି ଟିକେ, ଖରା ହେଲାଣି ଏବେ ଠିକ୍ ହେଇଯିବ। ତ ଆଉ କ'ଣ, 2-4 ଦିନ ହେଲା ତ ବ୍ଲଗ୍ ଆସୁନଥିଲା, ବ୍ଲଗ୍ ଆସିବ ଏଥର କଣ୍ଟିନ୍ୟୁ, ଆଉ ଟିକେ ପ୍ରୋବ୍ଲେମ୍ ଥିଲା ଆସୁନଥିଲା, ଆଉ କ'ଣ କହିବି ଆପଣ।